ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଅର୍ଶଦୀପ ସିଂ ଖୁବ୍ କମ୍ ଦିନ ମଧ୍ୟରେ ନିଜକୁ ପ୍ରମାଣିତ କରିପାରିଛନ୍ତି। ସନ୍ତ ବୋଲିଂରେ ବ୍ୟାଟରକୁ ଦ୍ୱନ୍ଦ୍ୱରେ ପକାଇବାର ସମର୍ଥନ ହୋଇଛନ୍ତି ଅର୍ଶଦୀପ। ଭାରତର ଏହି ଉଦୀୟମାନ ବୋଲର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସମର୍ଥନ ହୋଇଛନ୍ତି। ତେବେ କ୍ରିକେଟରମାନଙ୍କୁ ପ୍ରଶଂସକମାନେ ଟ୍ରଲ୍ କରିବା ପ୍ରସଙ୍ଗରେ ଅର୍ଶଦୀପ ସିଂ ନିଜ ବୟାନ ରଖିଛନ୍ତି। ଅର୍ଶଦୀପ ସିଂ କହିଛନ୍ତି, ପ୍ରଶଂସକମାନେ ସେମାନଙ୍କୁ ଭଲ ପାଇବା ଦିଅନ୍ତି ଏବଂ ଗାଳି ମଧ୍ୟ ଦିଅନ୍ତି, ତେଣୁ ଖେଳାଳିମାନେ ଉଭୟଙ୍କୁ ଗ୍ରହଣ କରିବା ଉଚିତ। ନିକଟରେ ଅର୍ଶଦୀପ ସିଂ ମଧ୍ୟ ଟ୍ରଲ୍ର ଶିକାର ହୋଇଥିଲେ। ସାମାଜିକ ଗଣମାଧ୍ୟମରେ ମଧ୍ୟ ଅର୍ଶଦୀପଙ୍କୁ ନିଜ ବିଭିନ୍ନ ବିଭ୍ରାନ୍ତକର ପୋଷ୍ଟ ଦେଖିବାକୁ ମିଳିଥିଲା। 2022 ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳାଯାଉଥିବା ବେଳେ ଆସିଫ୍ ଅଲିଙ୍କ ସହ ଏକ ସହଜ କ୍ୟାଚ୍କୁ ହାତଛଡ଼ା କରିଥିଲେ ଅର୍ଶଦୀପ ଏବଂ ଭାରତ ସେହି ମ୍ୟାଚ୍କୁ 5 wicketରେ ପରାସ୍ତ ହୋଇଥିଲା, ଯାହାକୁ ନେଇ କ୍ରିକେଟ୍ ପ୍ରଶଂସକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରେସ୍ କନ୍ଫରେନ୍ସରେ ଅର୍ଶଦୀପ ସିଂ କହିଛନ୍ତି, ଆମ ଖେଳକୁ ପ୍ରଶଂସକମାନେ ବେଶ୍ ଭଲ ପାଇବା ଦିଅନ୍ତି। ଆମେ ଯେତେବେଳେ ସର୍ବୋକୃଷ୍ଟ ପ୍ରଦର୍ଶନ କରୁ, ଆମକୁ ପ୍ରଶଂସକମାନେ ଅଜସ୍ର ଭଲ ପାଇବା ଦେଇଥାନ୍ତି। ଆମର ପ୍ରଦର୍ଶନ ଯେତେବେଳେ ନିମ୍ନମାନର ହୁଏ, ପ୍ରଶଂସକମାନେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରନ୍ତି, କାରଣ ଆମେ ଭାରତ ପାଇଁ ଖେଳୁଛୁ ଏବଂ ସେମାନେ ପ୍ରଶଂସକ, ତେଣୁ ସେମାନଙ୍କର ଭଲ ପାଇବାର ଅଧିକାର ଯେମିତି ଅଛି ସେହିଭଳି ଗାଳି ଦେବାର ମଧ୍ୟ ଅଧିକାର ଅଛି।